ଦେଖିବୁ ଏଥିରେ କଣ ଅଛି। ଭାଇ ଏତେ ପଇସା ଏ ଭାଇ ଇଏ ତୋ ପାଖରେ ନାହିଁ ତ ତୋର ଇଜ୍ଜତ ନାହିଁ, ତତେ ପଚାରିବେନି କିଏ, ବୁଝିଲୁ। ଶିବା କୋଉନ ଆଇଲୁ କି ରେ? ଆରେ କାଲି ଆସିଲି, ତୋ ଦେହ ଭଲ ନାହିଁ ନା କଣ? ଶିବା ମା ଦେହ ଭାରି ଖରାପ, ପାଖରେ ଟଙ୍କାଟେ ବୋଲି ନାହିଁ। 5-6 ହଜାର ଭଳିଆ ଟଙ୍କା ହବ କି? ମୋର ଆଜି ସାଲେରୀ ଆଇଛି ରେ 10,000 ଉଠେଇଛି, ଆହୁରି ବି ଉଠେଇବି। ହେଲା ଆଜି ପାର୍ଟିଟା ଦବ ତାହେଲେ। ଆଜି ତାହେଲେ ପାର୍ଟିଟା ତମ ତରଫରୁ ଦଉଛ? ତମେ ତାହେଲେ ଦିଅ, ମୋ ପଇସା ହେଲେ ମୁଁ ଦେବି ଆଉ। ହଉ ଆଉ। ଆରେ ମୁଁ କଣ ତମକୁ ମନା କରୁଛି ନା ମୋ ପାଖରେ କଣ ଅଭାବ? ନେ 1,000 ଟଙ୍କା ରଖିଥା, ଆଉ ଦରକାର ହେଲେ କହିବୁ। ପପୁ